जने फिजिकल हैंडिकैप मो पुओ भी पचारूची बापा तमें भुवनेश्वर जाऊच आते मुचु मुचिया महिला पैसा तमें कौठ आणुच मुझे भी दिने मिछ कथा कह पड़ा दे बाबा रे आता दुकान रे आलू प्याज बाछिकी किसी पैसा आणुची या दुकान रे काम करी बिक मागिबा कथा आज आम घरे कहेनि एई भुवनेश्वर रे मु भिक मागे किंतु मो पुओ को कहेनि मो पुओ जेते बेले पचारे बापा तमे चिरा फटा नोट कोठु आणुछ मु ताकु उत्तर दिए काम करी मुए टंका रोजगार करुछि भिक मागुछि बोली कहिले काले मो पुओ मन दुख करिब मते आउ बापा बोली पसंद करिबनि सेई भय रे मु भिक मागुछि बोली मो पुओ को लुचाए काले गरीब बापार पुओ बोली से मन को मारी दबो सेथि पई ता आगरे भिक मागिबा कथा मु कहि पारेनि मु तो गोटे गोड़ नथिबा दिव्यांग युवकटिए ठीक रे चालिबाकु भी अक्षम सेथि पई केहि मते कामटिए भी दियंतिनि ता बोली मु कोन खराब काम करिबि ना चोरी करिबि बाध्य होई पेट पोसिबा पई भिक मागुथिलि परिवार चलैबाकु पर पाखरे हात पातुथिलि लोकों को गोड़ हाथ धरी नेहुरा होई सहार्ज भिक्षा करुथिलि हेले मो पुओ को से कथा मु कहि पारु नथिलि एई दुखी मणिषर दुखर कथा आउ कौन बा कहिबि बाबू ए जीवन रे तो दुख असरा सेई कथा कहि बसिले पोथीटिए हेइ जीव चाली सिखिबा बयसरे रोगरे पड़ी मोर गोड़ कटागला पिलाटी दिनरो गोटिए गोड़ को हरी मु दिव्यांग हो जाइछि ए दुनिया रो सबुठु बड़ बड़ दुख सत्य जेमिति आम दिव्यांग मानक भाग्य रे ही लेखा अछि गोटिए गोड़ नाही बोली केही मते भलो पांतिनि मु भी पिला बेलु कहारी घर को जाएनि काले किए कोन भाबिबो बोली आमर तो बहुत गरीब परिवार बुढ़ा बापा आउ बुढ़ी माँ मते केते दिन बा पोषी पारिबे अन्य कहा उपरे बोझ नहेबा पई मु घर छाड़िली मो गाँ बड़म्बा नरसिंहपुर को छाड़ी प्रथमे कटक बस स्टैंड रे भिक्ष मागिली जिए जहा देला खाइली नाई तो उपास रहिली मु सिना बाध्य होई भिक मागुथिली किंतु भिक मागिबा पई मो विवेक मते बाधा दउथिला मोर इच्छा थिला निजे किछि काम करी मो पेट पोसिबा पई मु तो मूल कि मजूरी लागि परिश्रम करि पारिबिनि किंतु गोटे होटेल रे मते काम मिलिगला सेइठि रही मु बासन माजिली लोकों को ओइठा प्लेट धोइली एई तीनि वर्ष तले मु ए भुवनेश्वर को पळै आसिली किंतु एई भुवनेश्वर रे मते आउ काम मिलिलानि पुणी बाध्य होई मु एठि भिक मागिली एई भुवनेश्वर को आसिबा भितरे मोर बाहाघर होइगला मो स्त्री मध्य जने दिव्यांग तार आखि को भलरे देखा जाएनि तथापि ए गोड़ नथिबा मणिषटा को से निजर करि नैछि मोर सबु काम करी मोर जत्न नेउछि मो पुओ भी धीरे धीरे बड़ होइगलाणि ताकु आसे 4 वर्ष हेलाणि किंतु मो पुओ आगरे मो जीवनर सबु सत कथा मु कहि पारुनि काले मु भिक मागुछि जानिले से ता सांग मानको आगरे मुह देखै पारिबनि सेई डर मते सबु बेले घारुछि एई भुवनेश्वर रे भिक मागि जहा किछि पाए ताकु मो घरकु पठाए मो पुओ पचारिले कहुथिली मु काम करिए टंका रोजगार करिछि पर पाखरु मागि जाछि आणुथिली बोली ताकु केबे भी कहिनि कि जानिबा पई देइनि आज्ञा नमस्कार आज्ञा मो ना हूँ लिपुना प्रतिहारी आम घर आज्ञा बड़मा नरसिंहपुर बासेली हता ग्राम पंचायत आम घर भुवनेश्वर आज्ञा 2019 आज्ञा भुवनेश्वर आज्ञा आगुरु भुवनेश्वर रे मु भिक मागे आज्ञा आज्ञा आपण देखिपारे मोर गोटे गोड़ ना मो गोड़ नथिबारु मते के काम को डाकंदिनि आउ सेति लागि आज्ञा किछि त भूल काम किछि करि परिबिनि सेति लागि भिक्षावृत्ति करि कि निज परिवार को पोषण करथिलि केते वर्ष होला माने घरु बाहर को पाद काटलेनि मु त आज्ञा बहुत छोट बळु पाद कालिनि जोंदरे कि मते 8-10 वर्ष रहैथिलि म आज्ञा पाद काटि कि आसिलेनि कटक रे आज्ञा कटक बादामबाड़ी स्टैंड रे भी भिक्षावृत्ति करथिले आज्ञा
ବାଦାମବାଡ଼ି ଷ୍ଟାଣ୍ଡରେ ବି ପ୍ରତ୍ୟେକ ଲୋକ ବି କହିବେ ଲିପୁନା ପ୍ରତିହାରୀ ଏଇ ବସ୍ରୁ ସେଇ ବସ୍ ଆଜ୍ଞା ଭିକ୍ଷା ବୃତ୍ତି କରୁଥିଲେ ଆଜ୍ଞା। ତାପରେ ପୁଣି କ'ଣ କଲ? ଆଜ୍ଞା ମୁଁ କଟକରେ ଭିକ୍ଷା ବୃତ୍ତି କଲି, ଯେଉଁ ମୋତେ କଟକ ବାସିନ୍ଦା କିଛି ହେଲ୍ପ ନ କରିପାରିଲେ ସେଥିଲାଗି ଭୁବନେଶ୍ୱର ରାଜଧାନୀକି ଆସିଲି ଆମେ ଭିକ୍ଷା ବୃତ୍ତି କରିବାରୁ। ଯାହା ଏଇଠି ବି ଭୁବନେଶ୍ୱରରେ ବହୁତ ମୋତେ ସୁବିଧା ବି ମିଳିଛି, ଆଉ ମୋ ବାପା ମାଆ ବି ମୋ ସ୍ତ୍ରୀ ପିଲାଙ୍କୁ ନେଇକି ମୁଁ ବହୁତ ଖୁସିରେ ବି ଅଛି। ମୋ ବାହାଘର ଆଜ୍ଞା ମୋ ପୁଅକୁ ତ ହେଇଗଲାଣି ଆଜିକି 4 ବର୍ଷ ହେଇଗଲାଣି। ମୁଁ 2018 ଆଜ୍ଞା ମ୍ୟାରେଜ୍ କରିଥିଲି ଆଜ୍ଞା। ନା ଆଜ୍ଞା ଆଗରୁ ତ ଏବେ ମାସେ 2 ମାସ ହେଲା ଭିକ ମାଗିବା ବନ୍ଦ କରିଦେଇଛି। ଓଡ଼ିଶା ମୋ ପରିବାର ତରଫରୁ ମୋତେ ଏଇଟା ଡୋନେଟ୍ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁପ୍ରାଣିତ ଯାହା ନିର୍ଦ୍ଦେଶ ରହିଛି ଓଡ଼ିଶା ମୋ ପରିବାର ଏଇଟା ମୋତେ ରୁଦ୍ରବାବୁ ଦାନ କରିଛନ୍ତି, ସହାୟତା କରିଛନ୍ତି, ଯେଉଁଥିରେ କି ନିଜ ସ୍ୱାଭିମାନରେ ମୁଁ ବଞ୍ଚିପାରିବି। ମୋ ଗୋଡ଼ ତ ଆଜ୍ଞା ପିଲାବେଳେ ଗୋଟେ ଘା ବାହାରିକି ସେପ୍ଟିକ ହେଇଥିଲା, ଆଉ ମାଣିଆମନ୍ଦ ମେଡ଼ିକାଲରେ କଟା ହେଇଥିଲା। ମୋ ବୋଉ ଯାହା ମୋତେ କହୁଥିଲେ ଆଜ୍ଞା ନାଇଁ ଆଜ୍ଞା ଗୋଡ଼ ଆଜ୍ଞା ସେଇ ପିଲାବେଳେ ମାଆ ଯାହା କହୁଥିଲେ ମାଣିଆମନ୍ଦ ମେଡ଼ିକାଲରେ ଆଜ୍ଞା ମୋ ଗୋଡ଼ କଟା ହେଇଥିଲା ଆଜିକି 20-25 ବର୍ଷ ତଳେ ଆଜ୍ଞା। ଆଜ୍ଞା ମୁଁ ତ ରୋଡ଼ ଘାଟରେ ପ୍ରତ୍ୟେକ ଲୋକ ମୋତେ କହିବେ ଲିପୁନା ପ୍ରତିହାରୀ କ'ଣ ଆଜ୍ଞା, ମୁଁ ପ୍ରତ୍ୟେକ ରୋଡ଼ରେ ଭାଇ ଭଉଣୀମାନେ ମୋତେ ସମସ୍ତେ କହିବେ ଯେ ମୁଁ ଭିକ୍ଷାବୃତ୍ତି କରେ କି ନାହିଁ। ମୁଁ ପ୍ରତ୍ୟେକ ମୋର ଏଇଟା ଗୋଟେ ରହିବ ଉଦାହରଣ, ମୋର ପ୍ରତ୍ୟେକ ଭାଇ ଭଉଣୀ ଯେଉଁ ଦିବ୍ୟାଙ୍ଗୀ ଅଛନ୍ତି ତାଙ୍କୁ ମୁଁ ରିକ୍ୱେଷ୍ଟ କରିକି କହୁଛି ଆପଣ ପ୍ଲିଜ୍ ଭିକ ମାଗନ୍ତୁ ନାହିଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁପ୍ରାଣିତର ଯାହା ନିର୍ଦ୍ଦେଶ ରହିଛି ଓଡ଼ିଶା ମୋ ପରିବାର, ତମେ ସେଇଠିକି ଯାଆନ୍ତୁ, ଆଉ କିଛି ସହଯୋଗର ସହଯୋଗ କିଛି ଆପଣଙ୍କୁ ମିଳିପାରିବ। ମୋ ସ୍ତ୍ରୀ ବି ଜଣେ ଆଜ୍ଞା ଫିଜିକାଲ ହାଣ୍ଡିକ୍ୟାପ୍, ତାଙ୍କର ଗୋଟେ ଆଖି ନାହିଁ ଆଜ୍ଞା। ମୁଁ ବି ଆଜ୍ଞା ଫିଜିକାଲ ହାଣ୍ଡିକ୍ୟାପ୍ ହେଇକି ଆଜ୍ଞା ସରକାରଙ୍କର ସହାୟତା ଆଜ୍ଞା 7 ଟଙ୍କା ଭତ୍ତା ଆଉ ଚାଉଳ 5 କିଲୋ ମୋତେ ମିଳୁଛି ଆଜ୍ଞା। ଏଠି ଗୋଡ଼ ଥିବା ଲୋକ ଆଜ୍ଞା 35 କିଲୋ ଚାଉଳ ପାଉଛି। ମୁଁ ସାମାନ୍ୟ ଦିଦିଟା ଆଜ୍ଞା ଘରେ ପଙ୍ଗୁ ଅନ୍ଧ ଆଉ ଛୋଟା ରହିକି ବି ଆଜ୍ଞା 5 କିଲୋ ଚାଉଳ ପାଉଛି। ମୋ ମନରେ ଆଜ୍ଞା ବହୁତ ଦୁଃଖ ଥିଲା, ତେଣୁକରି ଭୁବନେଶ୍ୱର ବାସିନ୍ଦା ମୋତେ ଦୂର କରିଛନ୍ତି, ଯାହାକି ରୁଦ୍ରବାବୁ ମୋ ଦୁଃଖକୁ ଦୂର କରିପାରିଛନ୍ତି। ମନରେ ତ ଆଜ୍ଞା ଅନେକ ଆଶା ଥିଲା ଯେ ମୋ ଜୀବନରେ କେତେବେଳେ ମୁଁ ଲୋକମାନଙ୍କଠୁ ସହାୟତା ପାଇବି ଆଉ ଲୋକ ମୋତେ ସାହାଯ୍ୟ କରିବେ, ମୁଁ ଦିନେ ବାହା ହେବି, ଦିନେ ପିଲା ଛୁଆ କରିକି ସଂସାର କରିବି। ନାଇଁ ଆଜ୍ଞା ମୋ ସ୍ତ୍ରୀଙ୍କର ଆଖି ଯେହେତୁ ନାହିଁ, ତାଙ୍କର ମା ବି ନାହିଁ ଆଜ୍ଞା, ତାଙ୍କର ମା ନଥିବାରୁ ମୁଁ ତାଙ୍କୁ ସାହାଯ୍ୟ ହାତ ବଢ଼େଇକି ଆଉ ମୁଁ କହିଲି ଯାହାକି ଗରିବ ଘରୁ ଗୋଟେ ଭିନ୍ନକ୍ଷମ ଲୋକଙ୍କୁ ନେଲେ ଯେଉଁଥିରେ କି ମୋ ଦୁଃଖ ବୁଝିପାରିବେ। ଆପଣ ତ ଆଜିକାଲି ଦେଖୁଥିବେ ଅନେକ ଝିଅ ବୋହୂ ମାନେ କେମିତି ହେଉଛନ୍ତି, ତେଣୁକରି ମୁଁ ଭଗବାନଙ୍କୁ ଡାକୁଛି ଜଗନ୍ନାଥଙ୍କୁ, ସେମିତି ମୋ ପରିବାରରେ ସେମିତି କିଛି ନାହିଁ। ହଁ ଏମିତି ବି ମିଡ଼ିଆ ଆଗରେ ପ୍ରତିଦିନ ଟିଭି ଧରିତ୍ରୀ ନ୍ୟୁଜ୍ ସମସ୍ତଙ୍କ ଆଗରେ ବି ଦିନେ କାନ୍ଦିକି ବି ମୁଁ ଗୁହାରି କରିକି କହିଥିଲି ଯେ ମୋ ସ୍ତ୍ରୀ ଜଣେ ଫିଜିକାଲ ହାଣ୍ଡିକ୍ୟାପ୍, ମୋ ପୁଅ ବି ପଚାରୁଛି ବାପା ତମେ ଭୁବନେଶ୍ୱର ଯାଉଛ ଆଉ ଏତେ ମୁଚୁମୁଚିଆ ମହିଳା ପଇସା ତମେ କେଉଁଠୁ ଆଣୁଛ। ମୁଁ ତାଙ୍କୁ ବି ଦିନେ ମିଛ କଥା କହିବାକୁ ପଡ଼ିଥିଲା ଯେ ବାବାରେ ଆମ ୟା ତା ଦୋକାନରେ ଆଳୁ ପିଆଜ ବାଛିକି କିଛି ପଇସା ଆଣୁଛି ୟା ତା ଦୋକାନରେ କାମ କରିକି, ଭିକ ମାଗିବା କଥା ଆଜ୍ଞା ଆମ ଘରେ କୁହେନି। ମୁଁ ହଁ ଆଜ୍ଞା ମୋ ସ୍ତ୍ରୀଙ୍କ ଆଜ୍ଞା ମୁଁ ସତ କଥା କୁହେ, ମୁଁ କେଉଁଠି ମାଗା ଯାଜା କରେ, ମୁଁ କେଉଁଠି ଭଲ ମନ୍ଦ କରେ ମୁଁ ତାଙ୍କୁ ଆଜ୍ଞା କୁହେ। ଆଜି ପର୍ଯ୍ୟନ୍ତ ବି ସେ ମୋତେ କିଛି ମାଗିନାହାନ୍ତି, ସେ ଜାଣିଛନ୍ତି ଗୋଟେ ଭିନ୍ନକ୍ଷମ, ସିଏ ବି ଭିନ୍ନକ୍ଷମ, ମୁଁ ବି ଭିନ୍ନକ୍ଷମ, ଆମେ ଦୁଃଖ ସଂସାରରେ ଆମେ ଆଜ୍ଞା ମୋ ପରିବାରରେ ରହିପାରିଛୁ। ଆପଣ ଜୀବନରେ ଏମିତି ମାନେ ଯେଉଁ ଦୁଃଖ ଅଛି ମାନେ
ମୋର ତ ଆଜ୍ଞା ଗୋଟେ ଛୋଟ ସ୍ୱପ୍ନ ଅଛି ଯେ ମୋ ପିଲାଙ୍କୁ କେମିତି ଭଲରେ ପାଠ ପଢାଇ ପାରିବି ଆଉ ମୋ ବାପା ମାଆଙ୍କୁ ଭଲରେ ମୁଁ ସେଠି ଖାଇବାକୁ ଦେଇପାରିବି। ବାପା ମାଆ ଅଛନ୍ତି, ଆଉ ମୋର ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସ୍ତ୍ରୀ ବି ଅଛନ୍ତି, ଆଉ ମୋର 4 ବର୍ଷର ଗୋଟେ ପୁଅ ଆଉ ବର୍ଷକର ଗୋଟେ ଝିଅ। ହଁ ଆଜ୍ଞା, ବଡ଼ ଭାଇ କିଛି ପଇସା ଦିଅନ୍ତି, ଆଉ ବଡ଼ ଭାଇ କାମ ଫାମ କରନ୍ତି, ବଡ଼ ଭାଇ କିଛି ପଇସା ଦିଅନ୍ତି, ଆଉ ମୁଁ କିଛି ମାଗା ଯାଚା କରିକି ନେଲେ କିଛି ଆଜ୍ଞା ବାପା ବି ଯାଆନ୍ତି ପରର ମୂଲ ଲାଗିବା ପାଇଁ, ସେଇଥିରେ ଆଜ୍ଞା ଆମ ଘର ଚଳେ। ଆଜ୍ଞା ଆମ ଘରେ ଆଜ୍ଞା ତାଙ୍କୁ ତ କହିବାକୁ ଗଲେ ଟିକେ ତାଙ୍କର ମୁଣ୍ଡ ଦୋଷ ଟିକେ ରହିଛି ବେଡ଼ି ଅଂଶ, କାହିଁକିନା ସିଏ ଭଲରେ ବି ଗୋଟେ ବାବୁଙ୍କ ଆଗରେ କଥା କହିପାରନ୍ତିନି, ତେଣୁକରି ତାଙ୍କୁ ମୁଁ କୌଣସି ଜିନିଷ ବାଧ୍ୟ କରେନି। ସେ ରୋଷେଇ ଭାତ ତରକାରୀ ସବୁ ରୋଷେଇ ବାସ ମୋ ପ୍ୟାଣ୍ଟ ସାର୍ଟ ଆଦିକି ସବୁ ସଫା କରନ୍ତି। ହଁ ଆଜ୍ଞା, ଏବେ ତ ମୁଁ ସମସ୍ତଙ୍କୁ ଗୁହାରି କରିଥିଲି ସରକାରଙ୍କୁ, ସରକାର ମୋତେ କିଛି ସାହାଯ୍ୟ କରାଯାଉ ଯେଉଁଥିରେ କି ନିଜ ସ୍ୱାଭିମାନରେ ମୁଁ ବଞ୍ଚିପାରିବି, ମୁଁ ପରକୁ ହାତ ପତେଇବିନି, ଆଉ କେହି ମୋତେ କହିବେନି ଯେ ମୁଁ ଜଣେ ଭିକାରୀ ବୋଲି। ସବୁବେଳେ ଭିକ ମାଗିବାକୁ ମୋ ଅନ୍ତର ଆତ୍ମା ମୋତେ ବାଧା ଦେଉଥିଲା, ନିଜେ କିଛି କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ନିରୁପାୟ ହୋଇ ମୁଁ ଭିକ ମାଗୁଥିଲି। କିଛି କିଛି ଲୋକ ମୋର ଘୁଷୁରୁଥିବା ଗୋଡ଼କୁ ଦେଖି ଦୁଃଖ ପାଆନ୍ତି, ଆଉ ମୋତେ କିଛି ସାହାଯ୍ୟ କରିଦେଇ ନିଜ ବାଟରେ ଚାଲିଯାଆନ୍ତି। ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ମୋର ଭାରି ଇଚ୍ଛା ଥିଲା। ମୋ ଦୁଃଖର କାହାଣୀ ଶୁଣିବା ପରେ ଓଡ଼ିଶା ମୋ ପରିବାର ତରଫରୁ ମୋ ପାଇଁ ଠେଲା ଗାଡ଼ିର ବ୍ୟବସ୍ଥା କରାଗଲା ସରକାରଙ୍କ ତରଫରୁ। ଏହି ସାହାଯ୍ୟ ପାଇ ସେହି ଠେଲା ଗାଡ଼ିରେ ମୁଁ ଗୋଟିଏ ଛୋଟ ପାନ ଦୋକାନଟିଏ କରିଛି। ରୁଦ୍ର ବାବୁଙ୍କ ଦୟାରୁ ଏସବୁ ସମ୍ଭବ ହୋଇପାରିଛି। ବେଶୀ କିଛି ରୋଜଗାର ହଉ କି ନ ହଉ, ମୋତେ ଆଉ ପର ପାଖରେ ହାତ ପତେଇବାକୁ ପଡ଼ୁନି, ସେତିକି ହିଁ ମୋ ପାଇଁ ସବୁକିଛି। ମୋର ଏବେ କେବଳ 2 ସ୍ୱପ୍ନ, ମୋ ପୁଅକୁ ଭଲ ପାଠ ପଢ଼େଇବି, ତାକୁ ଦୁନିଆ ଦାଣ୍ଡରେ ଭଲ ମଣିଷ କରି ଛିଡ଼ା କରେଇବି, ଆଉ ସେ ବଡ଼ ହେଇ ମୋତେ ପୋଷିବ। ଆଉ ମୋ ଦ୍ୱିତୀୟ ସ୍ୱପ୍ନ ହେଉଛି ମୋ ବାପା ମାଆଙ୍କୁ ଭଲ କରି ଗଣ୍ଡେ ଖାଇବାକୁ ଦେବି, ତାଙ୍କ ବୁଢ଼ା ବୟସରେ ତାଙ୍କୁ ପୋଷିବି, ତାଙ୍କର ସାହାରା ସାଜିବି। ମୋର ଏଇ 2 ଇଚ୍ଛା ପୂରଣ ହୋଇଗଲେ ମୋର ଆଉ କିଛି ଚିନ୍ତା ନାହିଁ। ମୁଁ ଏ ଦୁନିଆକୁ ଭଲ କରି ଜାଣିଛି, ଆଉ ଭଲ କରି ଜାଣିଛି ଏ ଦିବ୍ୟାଙ୍ଗ ଯୁବକର ଦୁଃଖ କେବେ ବି ସରିବନି, ତଥାପି ତ ମୋତେ ବଞ୍ଚିବାକୁ ପଡ଼ିବ। ଯେତେ ବି ଦୁଃଖ ଆସୁ ମୁଁ ସବୁ ସହିବି ଆଉ ବଞ୍ଚିବି, ଆଉ ନିଶ୍ଚୟ ମୋ ପୁଅକୁ ମଣିଷ କରିବି। ହଁ ଆଜ୍ଞା, ଗୋଟିଏ ଗୋଡ଼ ନଥିବା ଜଣେ ଦିବ୍ୟାଙ୍ଗ ଯୁବକ ନିଜ ଜୀବନର ଦୁଃଖକୁ କ୍ୟାମେରା ଆଗରେ କାନ୍ଦି କାନ୍ଦି ଏମିତି ବର୍ଣ୍ଣନା କରିଛନ୍ତି। ବଡ଼ମ୍ବା ନରସିଂହପୁର ଅଞ୍ଚଳର ଦିବ୍ୟାଙ୍ଗ ଯୁବକ ଲିପୁନା ପ୍ରତିହାରୀ ଭୁବନେଶ୍ୱରରେ ନିଜର ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ଓଡ଼ିଶା ସରକାରଙ୍କ ଓଡ଼ିଶା ମୋ ପରିବାର ତରଫରୁ ତାଙ୍କୁ ଗୋଟିଏ ଠେଲା ଗାଡ଼ି ଓ କିଛି ସାହାଯ୍ୟ ଯୋଗାଇ ଦିଆଯାଇଛି, ଫଳରେ ସେ ନିଜେ କିଛି ଉପାର୍ଜନ କରିବାରେ ସକ୍ଷମ ହୋଇପାରୁଛନ୍ତି। ତେବେ ସେ ତାଙ୍କର ଅନ୍ୟ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଭିକ ନ ମାଗି ନିଜେ କିଛି କରି ସ୍ୱାଭିମାନର ସହ ବଞ୍ଚିବା ପାଇଁ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭଜବନଙ୍କ ସହ ଅର୍ପିତା ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ। ଟେନ୍ଥ ବୋର୍ଡ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5,999 ଟଙ୍କାରେ। TSG ଗୁରୁକୁଲ, ଗୋଟପାଟଣା, ଭୁବନେଶ୍ୱର।